ଏହି ଡକ୍ୟୁମେଣ୍ଟ ଦେଇ କୃଷି ପାଇଁ କେବଳ 4% ସୁଧରେ 3 ଲକ୍ଷ ଟଙ୍କାର ଲୋନ୍ ନିଅନ୍ତୁ। ଜାଣନ୍ତୁ କିଭଳି କରିବେ କିସାନ କ୍ରେଡିଟ୍ କାର୍ଡ଼। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋଦି ସରକାର କୃଷକଙ୍କ ପାଇଁ PM କିସାନ ସମ୍ମାନ ନିଧି ଅନୁସାରେ 12 କୋଟି କୃଷକଙ୍କୁ ବାର୍ଷିକ 6,000 ଟଙ୍କାର ସହାୟତା ଦେବା ପାଇଁ ଯାଉଛନ୍ତି। ଏହା ସହ କିସାନ କ୍ରେଡିଟ୍ କାର୍ଡ଼ ଜରିଆରେ ଲୋନ୍ ନେବା ବି ସହଜ ହୋଇଯାଇଛି। ଯଦି ଆପଣ ସମୟ ପୂର୍ବରୁ ଟଙ୍କା ଜମା କରିପାରୁଛନ୍ତି ତେବେ ଏହି ଜରିଆରେ ଲୋନ୍ ନେଇ ଆପଣ କୃଷିରୁ ଭଲ ରୋଜଗାର କରିପାରିବେ। ଖାସ୍ କଥା ହେଉଛି କି ଏଥିରେ 3 ଲକ୍ଷ ଟଙ୍କାର ଋଣ କେବଳ 7% ସୁଧରେ ମିଳିଥାଏ। ସମୟ ହେବା ପରେ ଟଙ୍କା ଫେରସ୍ତ ଦେଲେ 3% ଟଙ୍କା ସୁଧ ମିଳିବ। ଠିକ୍ ସେହିଭଳି କୃଷକଙ୍କୁ 4% ସୁଧର ଟଙ୍କା ମିଳିବ। ଲୋକସଭା ରିପୋର୍ଟ ଅନୁସାରେ ଦେଶର ପ୍ରତ୍ୟେକଟି କୃଷକ ଉପରେ 47,000 ଟଙ୍କାର କରଜ ରହିଛି। ସାହୁକାରଙ୍କ ଠାରୁ ଏଭଳି ଭାବରେ କରଜ ନିଆଯାଇଛି ଯେଉଁଠି ପ୍ରତ୍ୟେକ କିସାନ 12,130 ଟଙ୍କା ହାରାହାରି ଆସିଥାଏ। ସାହୁକାରଙ୍କ ଠାରୁ ଆଣିଥିବା ଟଙ୍କାକୁ ଶୁଝି ନପାରି ଏହି କୃଷକଙ୍କୁ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ KCC ଜୀବନକୁ ସହଜ କରିଥାଏ। କରଜ ନେବାକୁ ସହଜ କରିବା ପାଇଁ ସରକାର ବାର୍ଷିକ 1998 କିସାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ଆରମ୍ଭ କରିଥିଲେ। ତେବେ 7 କୋଟି କୃଷକଙ୍କ ପାଖରେ କିସାନ କ୍ରେଡିଟ୍ କାର୍ଡ଼ ରହିଛି, କିନ୍ତୁ 14 କୋଟି କୃଷକ ପରିବାର ଦେଶରେ ରହିଛନ୍ତି। ତେଣୁ ବ୍ୟାଙ୍କକୁ କୁହାଯାଇଛି ଯେ କେବଳ 3ଟି ଡକ୍ୟୁମେଣ୍ଟ ଆଧାରରେ ଲୋନ୍ ଜାରି କରାଯାଉ। ଏହି ଆଧାରରେ ପ୍ରଥମେ ଆବେଦକ ଜଣେ କୃଷକ କି ନାହିଁ ତାହା ଜାଣିବା ନିହାତି ଆବଶ୍ୟକ। ଏହାକୁ ଚିହ୍ନିବା ପାଇଁ ଆଧାର ପ୍ୟାନ୍ ଫଟୋ ନେଇ ଏହାର ଆଫିଡେଭିଟ୍ ନିଆଯାଇ ଯେକୌଣସି ବ୍ୟାଙ୍କରେ ଦେଖାଯାଉ କି କୌଣସି ବ୍ୟାଙ୍କରେ ଉକ୍ତ ବ୍ୟକ୍ତିଙ୍କର କୌଣସି କରଜ ତ ନାହିଁ। କିଏ ନେଇପାରିବେ କିସାନ କ୍ରେଡିଟ୍ କାର୍ଡ଼? ଏବେ KCC କେବଳ କୃଷି ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ, ପଶୁପାଳନ ତଥା ମତ୍ସ୍ୟପାଳନ ମଧ୍ୟ ଏଥିରେ 2 ଲକ୍ଷ ପର୍ଯ୍ୟନ୍ତ ସୁଧ ମିଳିପାରିବ। କୃଷି, ମତ୍ସ୍ୟପାଳନ ଏବଂ ପଶୁପାଳନ ସହ ଜଡ଼ିତ ବ୍ୟକ୍ତି ଅନ୍ୟ ଜମିରେ କୃଷି କରୁଥିଲେ ମଧ୍ୟ ଏହାର ଲାଭ ଉଠାଇପାରିବେ। 18 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ବ୍ୟକ୍ତିଙ୍କ ବୟସ ହେବା ଆବଶ୍ୟକ। ଆବେଦକଙ୍କ ବୟସ 60 ବର୍ଷ ହୋଇଥିଲେ ଏକ କୋ ଆପ୍ଲିକାଣ୍ଟ ମଧ୍ୟ ଲାଗିବ।